लिंग पुराण द्वितीय अध्याय उमा महेश्वरंक विच्छेद। जय हे शिव सबद नाशनारत, जय हे कैलासवासी गिरिजार नाथ, जय हे देवाधिदेव मृत्युंजय नाथ, जय जय जोग सिद्ध पुरा मनरथ, जय हे भक्त दुख हारकत्री अंबिक, जय हे महारुद्र जगत विनाशक, जय हे अकर्मा दानी भोला दिगंबर, जय हे भूत प्रेत मेଳରେ वास तोर, जय हे वृषारूढ़ अनादिंक कुमार, शुण हे साधवे मोद बहिमानसर, सत्य त्रेता द्वापर जे कଳି जुग गला, सचराचर पृथिवी प्रलय होइला, प्रलयांते काल जल घोटिला संसार, निजे विष्णु गर्भे ताहा भरिले सत्तर, समस्त संहारी गर्भे भरी नारायण, प्रलय जल परे बट पत्र उपरेण, बालक मूर्ति होई जोग निद्रा गले, आदि माता को केते काले चितोई जेले, प्रकृति देवी को प्रभु करन्ते ध्यान, मोहिनी मूर्ति रे देखि मिलिले तक्षण, स्त्री पुरुष एक संगु ब्रह्म बीर्ज टळी, प्रलय जल उपरे पड़िला से ढली, से ब्रह्म बीर्ज अटई साक्षाते ओंकार, ह्रीं श्रीं क्लीं जन्म हेले ताजे मध्यर, सतर जतम गुण धरी जन्म हेले, ब्रह्मा विष्णु शिव तिनि नाम को पाइले, ब्रह्मा को कहिले पृथ्वी सरजना कर, विष्णु को कहिले बाबू पाल ए संसार, शिवं को कहिले जोग मुक्ति बाट मान, संसार प्रकाश कर ब्रह्मा को ध्यान, विष्णु को बोइले बाबू शासिबू संसार, रक्षा करिबू सन्थंकु तु हि निरंतर, अबाध्य होइण दुष्टे होइले प्रबल, संहार करिबू चक्र देलियारे बाळ, ए आज्ञा दियन्ते तिनि भाई विचारिले, सर्वजलमय किस करिबा भाविले, चिंती ध्यान लगान्ते जानिले जगतात, निज देह मळी मध्य दानव जे जात, करिले जगत नाथ संतोष होइण, चाहू चाहू बढ़िला जे राक्षस प्रधान, मधुकैटभ नामरे सेहला विदित, प्रलय पाणी आंठु आणी होइला तांकु तो, महादुर्निवार दैत्य विष्णु अंगुजात, नाही नथिब नहिब एपरि जगत, दीर्घरड़ी देई दैत्य करिला भ्रमण, दक्षिण ब्रह्मा चिंतिले प्रभु नारायण, ब्रह्मार विकल देखि देखि जगद्भूत, असुरर संगे युद्ध करिले बहुत, अनेक काल पर्यंत करिले समर, बहु कष्ट से दैत्य को करिले संहार, से दैत्य जहु निधन कले नारायण, ताहार मेद को प्रभु करिले मंथन, मंथन करिण प्रलय जलर उपरे, स्थाप
ସ୍ଥାପନ କଲେ ତାହାକୁ ଅତି ଆନନ୍ଦରେ। ରୋମ ଉପାଡ଼ିଲେ କିଳା କଲେ ଜଗଦୀଶ, ନିଶ୍ଚଳ ରହିଲା ସେହି ବଜ୍ରର ସଦୃଶ। ତେଣୁ ମେଦ ମେଧା ପୃଥିବୀ ଆଇ ଶ୍ରୀହରି, ମେଦିନୀ ବୋଲିଣ ନାମ ରଖି ଚକ୍ରଧାରୀ। ବ୍ରହ୍ମାଙ୍କୁ ଆଦେଶ ଦେଇ ଅନ୍ତର୍ଧ୍ୟାନ ହେଲେ, ଶୂନ୍ୟବାସୀ ଶୂନ୍ୟ ଭବନରେ ବିଶ୍ରାମିଲେ। ତହୁଁ ବ୍ରହ୍ମା ପୃଥିବୀକୁ କରିଲେ ରଚନା, 56 କୋଟି ଜୀବଜନ୍ତୁ ଯେ ଭି ଆଇଣ। ବାୟକ ସ୍ୱେଦଜ ଅଣ୍ଡଜ ଯେ ଜରାୟଜ, ପୁଣି ପର୍ବତ କାନନ ବୃକ୍ଷାଦି ସମାଜ। ନର ବାନର କିନ୍ନର ଗୁହ୍ୟକ ଚାରଣ, ଦେବୀ ପିତୃ ମୁନି ଋଷି ରାକ୍ଷସ ଯବନ। ଏହିପରି ସୃଷ୍ଟି କଲେ ସଂସାରକୁ ବିଧି, ବିଷ୍ଣୁ ଶିବ ମିଳି ସର୍ବେ ପାଳନ୍ତି ଯେ ବିଧି। କେତେକ କାଳ ଏପରି ହୋଇଗଲା ଗତ, ପାପ ପ୍ରକୃତିରୁ ଜନ୍ମିଲା ଏକ ସୁତ। ପାପ କାର୍ଯ୍ୟ ଜନ୍ମ ହେତୁ ପାପେ ଦେଲା ମନ, ଦେବ ଋଷିଙ୍କୁ ପ୍ରମାଦ ହେଲା ଜାତୁ ଧାନ। ମହିଷା ନାମରେ ଦୈତ୍ୟ ଲଭିଲା କଖ୍ୟାତି, ମହାଦୁର୍ନିବାର ଦୈତ୍ୟ ବିନାଶିଲା ପୃଥ୍ୱୀ। ରାକ୍ଷସ ବଂଶ ତାହାର ହୋଇଲେ ପ୍ରବଳ, ଜୀବଜନ୍ତୁ ମାନଙ୍କୁ ସେ କରିଲେ କବଳ। ସାନ ବଡ଼ ନ ମାନିଲେ କରିଲେ ଅନୀତି, ମାନିତା ସ୍ତ୍ରୀ ଦେଖିଣ ବଳରେ ହରନ୍ତି। ପରର ରମଣୀ ବଳାତ୍କାରରେ ହରିଲେ, ଦେବତା ବ୍ରାହ୍ମଣଙ୍କୁ ସେ ବହୁ କଷ୍ଟ ଦେଲେ। ପରର ଧନ ସମ୍ପତ୍ତି କରିଲେ ଲୁଣ୍ଠନ, କେତେ ପ୍ରାଣୀ ବଧ କଲେ ନୋହିବ ଗଣନ। ପୃଥିବୀ ବହୁ କଷଣ ଦିଅନ୍ତେ ଅସୁର, ବ୍ରହ୍ମା ବିଷ୍ଣୁ ହର ସହ ସକଳ ଅମର। ଅସୁର ସଙ୍ଗରେ ସମକକ୍ଷ ସେ ନହିଲେ, ଗୋପନ ଭାବରେ ମହାଯଜ୍ଞ ଏକ କଲେ। ସେ ମହାଯଜ୍ଞରୁ ନିଜେ ଅନାଦି ନିଧାନ, ମହାମାୟୀ ଦୁର୍ଗା ରୂପେ ହେଲେ ଉତ୍ତପନ। ଶାଣିଲା ସ୍ୱର୍ଣ୍ଣ ପରି ବିରାଜଇ ଯେ କାନ୍ତି, ବାଳ ସୂର୍ଯ୍ୟ ସମ ଶୋଭେ ବଦନର ଦୀପ୍ତି। ନୀଳମେଘ ସମବେଣୀ ପୃଷ୍ଠରେ ଲୁଳଇ, ଜଗତ ଜନନୀ ଯଜ୍ଞ ଉତ୍ତପତି ହୋଇ। ଦେବଙ୍କୁ ବୋଇଲେ କିମ୍ପା କଲ ମତେ ଜାତ, ସର୍ବଦେବ ପାଦେ ପଡ଼ି କହନ୍ତି ଉଦନ୍ତ। ଗୋମାତ ମହିଷା ନାମେ ଦୈତ୍ୟ ବଳବନ୍ତା, ଆମ୍ଭମାନଙ୍କୁ ସେ ଦେଲା ବହୁତ ଅବସ୍ଥା। ବେଦ ଭଣ୍ଡାର ଲୁଟିଲା ସେ ଦୁଷ୍ଟ ପାମର, ସମରେ ନ ପାରି ତାକୁ ହେଲୁ ନାର ଖାର। ତେଣୁ ବିକଳରେ ମାତ କରିଲୁ ଧ୍ୟାନ, ରକ୍ଷା କର ସଦୟ ହୋଇଣ। ଦେବଙ୍କ ବାଣୀ ଶୁଣିଣ ଦେବୀ ତ ସହେଲେ, ମାରିବି ଅସୁର ବୋଲି ପ୍ରତିଜ୍ଞା କରିଲେ। ଅସ୍ତ୍ର ଶସ୍ତ୍ର ନାହିଁ ମୋର ଦୁର୍ବାର ଦଇତ, ଶୁଣି ସର୍ବଦେବେ ଅସ୍ତ୍ର ଦେଲେ କତୁରିତ। ସର୍ବସ୍ତ୍ର ଶସ୍ତ୍ର ଦେବୀ କରିଲେ ଗ୍ରହଣ, ବିଜୟ ନାମ ଚନ୍ଦନ ଦେଲେ କବନ। ସର୍ବତେଜ ଶକ୍ତି ଦେବେ ଏକତ୍ର କରିଲେ,
ଧନୁ ଏକ ବହୁ କଷ୍ଟେ ନିର୍ମାଣ ସେ କଲେ। ସେ ଧନୁ ମହିମା ଏବେ କି କହିବି ମୁହିଁ। ଧନୁ ଟଙ୍କାରିଲେ ପୃଥ୍ୱୀ କମ୍ପିଣ ଉଠଇ। ସେ ଧନୁକୁ ଧରି ଦେବୀ କଲେ ଆଗମନ। କନକ ପର୍ବତ ପରେ ବସିଲେ ଯାଇଣ। ସର୍ବ ଅସ୍ତ୍ର ଗୋପ୍ୟ କରି ମୋହିନୀ ରୂପରେ। ବସିଲେ ଜଗତ ମାତା ସେ ଗିରି ଉପରେ। ସୁର ନଦୀ ବହି ଯାଏ ଶ୍ରୀପାଦ ତଳରେ। ସୁବର୍ଣ୍ଣ ପଦ୍ମ ଫୁଟଇ ପଦ ଯୁଗଳରେ। ବାସ ଚହଟଇ କ୍ରମେ ଭାସିଣ ଆସଇ। ସେ ଆମୋଦେ ଚତୁର୍ଦିଗ କମ୍ପିଣ ଉଠଇ। ଅସମये ମହିଷାସୁର ସୈନ୍ୟ ବଳ ନେଇ। ଦିଗ ଭ୍ରମଣ କରଇ ମହାନନ୍ଦ ହୋଇ। ଯେପରି ନକ୍ଷତ୍ର ମାନ ଆକାଶ ଖସଇ। ସେପରି ନଦୀ ଚରଣୁ ପଦ୍ମଧାର ବହି। ଦିଗ ବିଜୟ କରଇ ଦୈତ୍ୟ ପରଚଣ୍ଡ। ସୁର ନଦୀ କୂଳେ କୂଳେ ଆସଇ ଦୁର୍ଦଣ୍ଡ। ଦେଖିଲା ସୁବର୍ଣ୍ଣ ପଦ୍ମ ଫୁଲ ଭାସି ଯାଏ। ସୁବାସରେ ବନସ୍ଥଳୀ କମ୍ପାଇଣ ଦିଏ। ଅତ୍ୟନ୍ତ ଆନନ୍ଦେ ବୀର କଲା ନିରୀକ୍ଷଣ। ସୈନ୍ୟଙ୍କୁ ବୋଇଲା ଦେଖ ଦେଖ ହେ ବହନ। ଆଜି ଯାଏ ଦେଖା ନାହିଁ ଯାହା ମୋ ନୟନ। ଏ ସୁବର୍ଣ୍ଣ ପଦ୍ମ ଦେଖ କେଡ଼େ ଶୋଭାବନ। କେଉଁଠାରୁ ଆସେ ଏହା ଫୁଟଇ ଯେ କାହିଁ। ସ୍ୱର୍ଗରେ ନନ୍ଦନ ବନେ ଏହା ଦେଖା ନାହିଁ। ପାତାଳ ଭୁବନେ ଦେଖି ନାହିଁ ମୁଁ ଏପରି। ଖୋଜ ହେ ସୈନ ମାନେ ବେଗେ ଯାଇ କରି। ଆଜ୍ଞା ମାତ୍ରେ ସୈନ୍ୟ ମାନେ ତୀରେ ତୀରେ ଗଲେ। ସ୍ୱର୍ଣ୍ଣଗିରି ପରେ ଯାଇ ଦେବୀଙ୍କି ଦେଖିଲେ। ଅପୂର୍ବ ସୁନ୍ଦରୀ କନ୍ୟା ଭୁବନ ମୋହର। ପାଦ ପଦ୍ମ ସ୍ୱର୍ଣ୍ଣ ପଦ୍ମ ବାହାର ହୁଅଇ। ଦକ୍ଷିଣ ସୈନ୍ୟ ଆସିଣ ମହିଷା ପାଶରେ। କହନ୍ତେ ବୋଲଇ ମହିଷା ଯେ କାମାତୁରେ। ଯାଅ ମୋ ଆଜ୍ଞା କହିଣ ବେଗେ ଡାକି ଆଣ। ଆଜ୍ଞା ମାତ୍ରେ ବାରେ ଯାଇ କହିଲେ ବହନ। ଦେବୀ ବୋଇଲେ ମୋହର ବ୍ରତେକ ଛଇ। ମୋତେ ଯେ ଯୁଦ୍ଧେ ଜିଣିବ ମୁଁ ତାକୁ ଭଜଇ। ଶୁଣି କରି ଚାରଗଣ ବଳାତ୍କାର କଲେ। ଦେବୀଙ୍କ କୋପରେ ସେହି ମାନେ ନା ସଗଲେ। ଭଗ୍ନ ଦୂତ ମାନେ ତହୁଁ ଆସିଲେ ପଳାଇ। ବୋଇଲେ ଶୁଣନ୍ତୁ ଆହେ ଦୈତ୍ୟ କୁଳ ସାଇଁ। ରମା ଉମା ମେନକା ଯେ ରମ୍ଭା ଉର୍ବଶୀ। ଚିତ୍ରାତୁଙ୍ଗ ବିଦ୍ୟା ଆଦି ସ୍ୱର୍ଗ ମଦାଳସୀ। ପୁଣି ମର୍ତ୍ତ୍ୟପୁରେ ଦେବ ଛନ୍ତି ଯେତେ ନାରୀ। ତାହାଙ୍କ ପାଦ କୋଣକୁ ନହିବେ କେଶରୀ। ରୂପ ଯେଉଁ ପରି ବୀର ପଣ ସେହି ପରି। ଦେଖା ନାହିଁ ଶୁଣା ନାହିଁ ଏପରି କେ ସ୍ତ୍ରୀ। ଆପଣଙ୍କ ଆଜ୍ଞା ବାଳା କରନ୍ତେ ଲଙ୍ଘନ। ବଳାତ୍କାର କରନ୍ତେ ନାସିଲା ସୈନ୍ୟଗଣ। ଶୁଣିଣ ମହିଷାସୁର ରଡ଼ିଏ କଦେଲା। ସ୍ତ୍ରୀ ଛାର ପ୍ରାକର୍ମ ତୁ କହୁରେ ବୋଇଲା। ପୁଣି ମହିଷାସୁର ବେଳୁ ବେଳ କ୍ରୋଧ ଭର।
ବୋଲଇ ସେ ନିଲକ୍ଷଣୀ ସ୍ତ୍ରୀ ମାତ୍ର ଛାର। ମୋ ଆଜ୍ଞା ଲଙ୍ଘନ କଲା ଆଣି ବଳେ ଧରି, ଏସନକ ଆଜ୍ଞା ଯହୁଁ ଦେଲା ଦଣ୍ଡଧାରୀ। ସୈନ୍ୟମାନେ ଯାଇ ଦେବୀଙ୍କୁ ଯେ କଟାଳିଲେ, ଦେବୀଙ୍କ କୋପରେ ସେହି ମାନେ ନାଶ ଗଲେ। ବେଳୁ ବେଳ ସେନାପତି ସୈନ୍ୟ ଗଲେ କୋପେ, ଦେଖି ଦେବୀ ଜାତ କଲେ ଯୋଗ୍ନି ଗଣ ଆପେ। କାନ୍ତାନେ ଚଣ୍ଡୀ ଚାମୁଣ୍ଡା କଲେ ବହୁ ଜାତ, ରାକ୍ଷସ ମାନଙ୍କୁ ସେହି କରିଲେ ନିପାତ। କି କହିବି ସେ ଯୁଦ୍ଧର ଅପୂର୍ବ ଚରିତ, ଯାହା ବର୍ଣ୍ଣନେ ସକ୍ଷମ ନୁହେଁ ବ୍ୟାସ ସୁତ। ସେ ମହିଷାସୁର ରାଜା କ୍ରୋଧ ଭରେ ଗଲା, ସକଳ ଦେବୀ ଗଣଙ୍କୁ ଫୋପଡ଼ାଇ ଦେଲା। 64 ସହସ୍ର ଯୋଗିନୀ ମାନେ ବେଢ଼ି ଗଲେ, ନବକୋଟି କାନ୍ତା ନିଜେ ଜାବଡ଼େ ଉଠିଲେ। ଅଷ୍ଟଚଣ୍ଡୀ ଗଣ ମଧ୍ୟ ଅସ୍ତ୍ର ଶସ୍ତ୍ର ଧରି, ମହିଷାସୁରକୁ ସତେ ପୁର କରି ଘେରି। ସେ ଦେବୀ ମାନଙ୍କ ଦେହ ବଜ୍ରରୁ କଠିନ, ଅସ୍ତ୍ର ଶସ୍ତ୍ର ନଭେଦଇ ଅଙ୍ଗରେ ତିଳେଣ। ସେ ଦେବୀ ମାନଙ୍କୁ ମହିଷା ମହିମାର କଲା, କୋଟି ସଂଖ୍ୟାରେ ସେ ଶୂନ୍ୟ ଫୋପାଡ଼ି ଯେ ଦେଲା। କେକେଣେ ପଡ଼ିଲା ତାର ନାହିଁ ତ ଯେ ଅନ୍ତ, ଗ୍ରାମ୍ୟ ଦେବୀ ବନ ଦେବୀ ରୂପରେ ସମସ୍ତ। ଅଦ୍ୟାବଧି ପୂଜା ପାଉଛନ୍ତି ଜଗତରେ, ଉବୁରି ରହିଲେ ଅଷ୍ଟଚଣ୍ଡୀ ଗୋପନରେ। ଦୁର୍ଗାଙ୍କ ସଙ୍ଗରେ ସେ ହୋଇଲା ସମର, ଯେତେ ଅସ୍ତ୍ର ଶସ୍ତ୍ର ଦେବୀ କରିଲେ ପ୍ରହାର। କୌଣସି ଅସ୍ତ୍ର ମହିଷୀ ହୃଦେ ନ ଭେଦଇ, ଚିନ୍ତା ଭର ହେଲେ ଦେବୀ ଛାଡ଼ି ଦେବା ପାଇଁ। ଦେବୀଙ୍କ ଚିନ୍ତାରେ ଏକ ଦେବୀ ହେଲେ ଜାତ, ଶୂନ୍ୟରୁ ଶବଦ ହେଲା ଆଗ ଆଦିମାତ। ବହୁ ତପ କରି ବର ପାଇଅଛି ଏହି, ଭାବନ ଦେଖିଲେ ନମରଇ ଦୈତ୍ୟ ସାଇଁ। ତେଣୁ ମାତ ଉଲଗ୍ନ ହୋଇଣ କର ନାଶ, ଜାନୁ ଯୌବନ ଦେଖିଲେ ସେହି ଦୈତ୍ୟ ଈଶ। ମନ ହେବ ଛନ୍ନ ତାର ବଳ କ୍ଷୀଣ ହେବ, ତେବେ ଯାଇଣ ପ୍ରତାପୀ ଦାନବ ମରିବ। ଏସନ ବଚନ ଶୁଣି ଦେବୀ ସ୍ତମ୍ଭୀଭୂତ, ଭାବିଲେ ସର୍ବେ ମୋହର ଅଟନ୍ତି ବାଳୁତ। ଏମାନଙ୍କ ଆଗେ ଉଲଗନ ହେବି ମୁହିଁ, ନମରୂପ ଛେଦଇ ତ ଛାଡ଼ିଣ ଦେବଇଁ। ଏସନ ଭାବନ୍ତି ଦେବୀ ଦେବେ ସ୍ତୁତି କଲେ, ଆକାଶ ପଥରୁ ଦେବେ ଅନ୍ତର ହୋଇଲେ। ମହାମାୟା ଭୈରବୀ ରୂପରେ କ୍ରୋଧ ଭରେ, ମହିଷାସୁରକୁ ମାଡ଼ି ବସିଲେ ସଜରେ। ଯେପରି ପିତା କନ୍ୟାକୁ କନ୍ଧରେ ବହଇ, ସେହିପରି ଦୈତ୍ୟ ଦୁର୍ଗା ଦେବୀଙ୍କୁ ମଣଇ। ଊର୍ଦ୍ଧ୍ୱକୁ ଦେଲା ଚାହିଣ ଯୌବନ ଭାରା, ଦେଖି କରି ସେ ସୌନ୍ଦର୍ଯ୍ୟ ଦୈତ୍ୟ ମୂର୍ଚ୍ଛା ଗଲା। ମଦନର ପଞ୍ଚବାଣ ବିନ୍ଧିଲା ତା ଅଙ୍ଗେ, ତରଲୀଳା ବ୍ରହ୍ମବୀର୍ଯ୍ୟ ବଳବପୁ ଭଙ୍ଗେ। ଥକା ହୋଇ ଦୈତ୍ୟ ତହୁଁ ବିଷନ୍ନ ହୋଇଲା, ମୋର ନାରୀ ହୁଅ ବୋଲି ବିନୟେ କହିଲା। କ୍ରୋଧେ ଦୁର୍ଗା କୁନ୍ତ କଲେ ତା ବକ୍ଷେ ପ୍ରହାର,
କୁନ୍ତଘାତେ ଦୈତ୍ୟ ଢଳି ପଡ଼େ ପୃଥିବୀର, ତହୁଁ ତାକୁ ପର୍ବତେ ସ୍ଥାପିଣ ମହାମାଇ। ଭୀଷଣ ଭୈରବୀ ମୂର୍ତ୍ତି ଧରି କୋପ ବହି, ବୋଇଲେ ରେ ଦେବଗଣ ଏ ଅନ୍ୟାୟ କର। ତପେ ତୋଷ ହୋଇ ଏହି ପରି ଦିଅ ବର, ତୁମ୍ଭ ହେତୁ ମୋ ଯୌବନ ଦେଖିଲେ ଜଗତ। ନ ରଖିବି ତୁମ୍ଭକୁରେ ନାସିବି ନିୟତ। ଏହା କହି ଘନ ଘନ ଗର୍ଜି ମହାମାଇ, ଊର୍ଦ୍ଧ୍ୱକୁ ଆସନ୍ତେ ଦେବେ ଭୟରେ ପଳାଇ। ବ୍ରହ୍ମା ବିଷ୍ଣୁ ଆଦି ସର୍ବେ ପଳାଇଣ ଗଲେ, ଏକା ଶିବ ଯାଇ ନ ପାରିଣ ଯେ ରହିଲେ। ଡମ୍ବରୁ ବଜାଇ ଦେବ ନୃତ୍ୟର ସେ ଭୋଳ, ଏ ସମୟେ ଦେବୀ ଯାଇ ଧରିଲେ କଚୂଳ। ବୋଇଲେ ପାମର ସ୍ମର ତୋ ଇଷ୍ଟ ଦେବତା, ଏ କ୍ଷଣି ନାସିବି କେହି ନୋହିବେ ରଖନ୍ତା। ଶୁଣି ଶିବ ଦୁର୍ଗାଙ୍କୁ ଯେ ବହୁ ସ୍ତବ କଲେ, ଶିବସ୍ତବେ ତୋଷ ହୋଇ ଦେବୀ ଶାନ୍ତ ହେଲେ। ବୋଇଲେ କବର ମାଗ ଆରେ ତ୍ରିଲୋଚନ, ଯେ ମୋର ମାଗିବୁ ତାହା କରିବି ପ୍ରଦାନ। ଶଙ୍କର ବୋଇଲେ ତେବେ କଲୁ ତୁହି ସତ୍ୟ, ମହତର ବାକ୍ୟ କେବେ ନୁହଁ ଅନାସ୍ତ। ହୁଅ ମୋର ମନ ହାରି ମାଗ ଏ ବର, ସତ୍ୟ ପାଶେ ବନ୍ଧା ହୋଇ କଲେ ଅଙ୍ଗାକାର। ନବଲାବଣ୍ୟ ମୋହିନୀ ମୂରତି ହୋଇଲେ, କୋଳରେ ବସାଇ ଶିବ ଜଟା ବେଢ଼ାଇଲେ। ତହୁଁ ସର୍ବଦେବଗଣ କଲେ ଆସି ସ୍ତୁତି, ସନ୍ତ ସେ ବିଦାୟ କଲେ ସେ ହର ପାର୍ବତୀ। ଯେଉଁ ମହାଧନୁ ଦେବ ଗଣ ନିର୍ମାଣିଲେ, ଦେବୀଙ୍କି ତା ଦେଇଥିଲେ ଦେଖି ତୋଷ ଭଲେ। ବ୍ରହ୍ମାଙ୍କୁ ଦିଅନ୍ତେ ବିଧି ଦେଲେ ବିଷ୍ଣୁ କରେ, କେତେ ଦିନେ ବିଷ୍ଣୁ ତାହା ଶିବ করে ଦେଲେ। ସେହି ମହାଧନୁ ସର ଶିବଙ୍କ ପାଶରେ, ରହିଲା ଶିବ ଯେ ତାହା ଧଇଲେ ହର୍ଷରେ। ଦକ୍ଷ ଯଜ୍ଞ ନାଶ କାଳେ ଦେବ ଦିଗମ୍ବର, ସେ ଧନୁରେ ନାସିବାକୁ ଦେବତାଙ୍କ ଶିର। ପ୍ରତିଜ୍ଞା କରି ବୋଇଲେ ଆହେ ଦେବଗଣ, ମୋର ହବିର୍ଭାଗ ତୁମ୍ଭେ କରିଲ ହରଣ। ତେଣୁ ତୁମ୍ଭ ସମସ୍ତଙ୍କୁ କରିବି ନିହତ, ଶୁଣି କରି ସ୍ତବ କଲେ ଦେବତା ସମସ୍ତ। ଦେବଙ୍କ ସ୍ତବରେ ତୋଷ ହୋଇ ମହେଶ୍ୱର, ବୋଇଲେ ଆଉ ନ ଧରିବି ଏ ଧନୁସର। ଏହା କହି ସେ ଧନୁକୁ ଦେବତାଙ୍କୁ ଦେଲେ, ମିଥିଳାର ରାଜା ନିମି ଦେବେ ସେବା କଲେ। ତାଙ୍କ ପୁତ୍ର ଦେବବ୍ରତ ଧାର୍ମିକ ପ୍ରବର, ଶତ୍ରୁଏ ତାଙ୍କର ରାଜ୍ୟ କଲେ ଛାରଖାର। ଦେବବ୍ରତ ଦେବଙ୍କୁ ଏ ବୃତ୍ତାନ୍ତ କହନ୍ତେ, ସେ ଧନୁକୁ ଦେଲେ ଦେବଗଣ ତୋଷ ଚିତ୍ତେ। ସେହି ଦିନୁ ଏହି ଧନୁ ମିଥିଳା ନଗରେ, ପୂଜା ପାଉଥାଏ ରହି ରାଜଭଣ୍ଡାରରେ। ଅନେକ ରାକ୍ଷସ ଏ ଧନୁରେ ହେଲେ ହତ, କ୍ଷେତ୍ରବାସୀ କହେ ଶୁଣ ଏ ଅନ୍ତେ ଚରିତ। ଇତି ଶ୍ରୀଲିଙ୍ଗ ପୁରାଣେ ପ୍ରଥମ ଖଣ୍ଡେ ଉମା ମହେଶ୍ୱର ବିଚ୍ଛେଦ ବର୍ଣ୍ଣନେ ନାମ ଦ୍ୱିତୀୟ ଅଧ୍ୟାୟ। ତୃତୀୟ ଅଧ୍ୟାୟ ଦକ୍ଷ ଯଜ୍ଞ ବିବରଣ। ଶୁଣ ହେ କୋବିଦ ମାନେ ଏ
ଏଥୁ ଅନ୍ତେରସ। ଯାହା ଶୁଣିଲେ ଖଣ୍ଡିବ ସକଳ କଳୁଷ। ଶିବ ବୋଇଲେ ପାର୍ବତୀ କଲ ବିଚାର। ଜଗତନାଥଙ୍କୁ ତୁମ୍ଭେ କଲ ମାୟା ଘୋର। ଆଉ ତବ ସଙ୍ଗେ ସାଙ୍ଗ ମୋର ନ ହୋଇବ। ପାର୍ବତୀ ବୋଇଲେ ଶୁଣ ଆହେ ଦେବ ଦେବ। ଆପଣଙ୍କୁ ଛଳିଥିଲେ ଦେବ ନାରାୟଣ। ମୋହିନୀ ରୂପକୁ ପ୍ରଭୁ କରନ୍ତୁ ସ୍ମରଣ। ସେହିଦିନ ପ୍ରତିଜ୍ଞା ମୁଁ କରିଣ ଛଇ। ସ୍ୱାମୀଙ୍କର ଅପମାନ ଉଦ୍ଧାରିବା ପାଇଁ। ହେ ଦେବ ଏସ ନ ଭାବି କଲି ମୁଁ ବିଚାର। ଯେ ଇଚ୍ଛା ତୁମ୍ଭର ପ୍ରଭୁ କର ସେ ପ୍ରକାର। ଶୁଣିଣ ଶିବ ବୋଇଲେ ନଭାଳ ସଙ୍ଗାତ। ଯୋଗ ବଳେ ତୋର ଦୋଷ ହୋଇବ ମୁକତ। ଏ ଦେହ ତେଜିଣ ଯୋଗ ବଳେ ଅନ୍ୟ ଦେହେ। ମୋର ସହିତ ରମିବୁ ସଖିନି ସଦେହେ। ଏହିପରି ଉପଦେଶ ଦେଲେ ତ୍ରିଲୋଚନ। ଯୋଗାରୂଢ଼ ପୁରୁଷ ସେ ସଦା ଭୋଳା ମନ। କାଳ କାମକୁ ଯେ ଜୟ କରିଣ ଅଛନ୍ତି। ତାଙ୍କର ବା କିସ କରିପାରେ ପ୍ରକୃତି। ଏହିପରି କିଛି ଦିନ ଗଲା ଗତ ହୋଇ। ପୁଣି ସାବନୀ ମନୁରେ ଯୁଗ ଯେ ହୁଅଇ। ଦକ୍ଷ ପ୍ରଜାପତି ସେହୁ ପାର୍ବତୀ ପିୟର। ମହାଯଜ୍ଞ ଏକ ସେହି କଲେ କ ପ୍ରଚାର। ପ୍ରଥମ କନ୍ୟା ଅଟନ୍ତି ତାଙ୍କର ପାର୍ବତୀ। ଆଉ ସବୁ କନ୍ୟା ମାନେ ସାନ ଯେ ଅଟନ୍ତି। ଦ୍ୱିତୀୟ ବିଧାତା ଯେ ଅଟନ୍ତି ପ୍ରଜାପତି। ତାଙ୍କ ଆଜ୍ଞା ମେଣ୍ଟିବାକୁ କାହାର ଶକତି। ପ୍ରଭାବତୀ ପାଟଣା ଯେ ସତେକ ଯୋଜନ। ସେହି ସ୍ଥାନେ ଯଜ୍ଞ ଏକ କଲେ ଆୟୋଜନ। ଦେବ ଋଷି ବ୍ରହ୍ମ ଋଷି ରାଜ ଋଷି ଗଣ। ନିମନ୍ତ୍ରଣ ପାଇ ସର୍ବେ ଆସିଲେ ସେ ସ୍ଥାନ। ଦେବଗଣ ସଙ୍ଗେ ଘେନି ଦେବ ପୁରନ୍ଦର। ଦଶ ଦିଗପାଳ ସହ ଆସିଲେ ସତ୍ୱର। ଯକ୍ଷ ରକ୍ଷ କିନ୍ନର ଯେ ଚାରଣ ଗନ୍ଧର୍ବ। ସର୍ବେ ଆସି ମେଳ ହେଲେ ଯଜ୍ଞ ସଭା ଠାବ। ନର କିନ୍ନରାଦି ପଶୁ ପକ୍ଷୀ ଜୀବଗଣ। ସମସ୍ତେ ମିଳିଲେ ଆସି ଆଜ୍ଞାକୁ ପାଇଣ। ନିଜେ ବେଦ ବ୍ରହ୍ମା ଆସି ସଭାରେ ମିଳିଲେ। ଭବିଷ୍ୟତ ଜାଣି ହରି ବିଜେନ କରିଲେ। ଦେବଗଣଙ୍କର କନ୍ୟା ଆଦି ସର୍ବନାରୀ। ମହାସମ୍ବର୍ବେ ଚଳିଲେ ଯଜ୍ଞ ଦେଖି କରି। ଏ ସମୟେ ନାରଦ ଯେ ଋଷିଙ୍କ ପ୍ରଧାନ। କୈଳାସପୁରକୁ ସେହି କଲେ କ ଗମନ। ପାର୍ବତୀଙ୍କ ଆଗେ ସର୍ବ କହିଲେ ବୁଝାଇ। ଦେବତା ମାଗଣ ଦେଖି ଉମା ଦୁଃଖୀ ହୋଇ। ନାରଦ ବୋଇଲେ ଆହେ ଖୁଲ୍ୟତା ତ ଶୁଣ। ମୁହିଁ ବଡ଼ ଝିଅ ବଡ଼ ଜୋଇଁ ଈଶାନ। ଜଗତ ବନ୍ଦନ ନାଥ ଦେବ ମହେଶ୍ୱର। ତାଙ୍କୁ କିମ୍ପାଇଁ ବରଣ ନ କଲେ ପିୟର। ନାରଦ ବୋଇଲେ ତୁହି ଶୁଣ ମୋ ବଚନ। ଦକ୍ଷ ପ୍ରଜାପତି ବସି ଋଷିଙ୍କ ମେଳେଣ। ବୋଲୋଇ ସେ ଦେବ ଦେବ ହେଲେ କି ହୋଇବ। ଯୋଗୀ ଅଟେ ତାର ଯୋଗୁ ସର୍ବଧର୍ମ ଜୀବ। ମଶାଣିରେ ବୁଲୁଥାଏ ଲଙ୍ଗଳା
ଭିକ ମାଗି ଖାଏ ସେହି ଅତି ନୀଚ କର୍ମ। ଏ ମହାସଭାର ଯୋଗ ନୁହଁ ଯେ ସେହି, ତେଣୁ ବରିବାର ଏଥେ ଉଚିତ ନୁହଁ। ତେଣୁ ତୋହର ସ୍ୱାମୀ କି ନ କଲେ ବରଣ, ତୁ ତ ଯୋଗୀ ଆଣି ଯେହ୍ନେ ହୋଇବୁ ବରଣ। ପିତା ହୋଇ ଏତେ ବଡ଼ ଦେଲେ ଅପମାନ, ଏ କଥା ସୁମରି ହୃଦ ଯାଏ ମୋ ଜଳିଣ। ଶୁଣିଣ ପାର୍ବତୀ ଦେବୀ କୋପ ଭୋର ହେଲେ, ସ୍ୱାମୀ ଅପମାନ ହେତୁ ଜଳିଣ ଉଠିଲେ। କ୍ରୋଧକୁ ସମ୍ଭାଳି ସେହି ନାରଦଙ୍କୁ ଚାହିଁ, ବୋଇଲେ କଥା ଶିବେ ଜଣାଇବ ନାହିଁ। ଦକ୍ଷ ପ୍ରଜାପତିର ଯେ ବୁଦ୍ଧି ହେଲା ଭ୍ରଂଶ, ବ୍ରହ୍ମା ବିଷ୍ଣୁ ଆସି ସେ ବି ହୁଅନ୍ତି ଯେ ତୋଷ। ସେହି ଦେବବର ମୋର କର୍ମର ଦୋଷରେ, ଯୋଗ୍ୟ ବୋଲି ଚିହ୍ନିତ ନ ହୋଇଲେ ସଂସାରେ। ସକଳ ସମ୍ପତ୍ତିର ସେ କରତା ଅଟନ୍ତି, ତାହାଙ୍କୁ କାଙ୍ଗାଳ ବୋଲି କହେ ଦୁଷ୍ଟମତି। ପିତା ହେତୁ ସମସ୍ତ ଯେ ସହୁଅଛି ମୋହି, ନହେଲେ କ୍ଷଣି ଫଳ ଦିଅନ୍ତି ଗୋସାଇଁ। ଏସନ ନାରଦେ କହି ମନର ଉଚାଟେ, ମିଳିଲେ ଯାଇ ନ ଦେବି ଶିବଙ୍କ ନିକଟେ। ପାଦେ ପଡ଼ିଣ ବୋଇଲେ ଆହେ ଦିଗମ୍ବର, ଦାସୀ ନିବେଦନ ପ୍ରଭୁ ଅବଧାନ କର। ମୋର ପିତା ଦକ୍ଷ ପ୍ରଜାପତି ଯଜ୍ଞ କରେ, ଆମନ୍ତ୍ରିତ ହୋଇଛନ୍ତି ସକଳ ମରେ। ନରଲୋକ ଅସୁରାଦି ଜୀବ ଜନ୍ତୁ ଗଣ, ସମସ୍ତେ ଯଜ୍ଞକୁ ଯାନ୍ତି ଦର୍ଶନ କାରଣ। ମୁଁ ତାଙ୍କର ଜ୍ୟେଷ୍ଠା କନ୍ୟା କେଉଁ କାରଣରେ, ବରଣ ନ କଲେ ମୋତେ ଭାବଇ ଅନ୍ତରେ। ମୋ ଭଉଣୀମାନେ ସ୍ୱର୍ଗପୁରରୁ ଗଲେଣି, ଯିବାକୁ ମୋ ମନ ଦେବ ଉଚ୍ଛନ୍ନ ହେଲାଣି। ବଡ଼ ଲୋକ ସେହି କିବା ବଳରେ ଅଛନ୍ତି, କିବା ନିମନ୍ତ୍ରଣ କେଉଁ ଦୂତ ଆଣିଛନ୍ତି। ବିଳମ୍ବ ହୋଇଲା ଆସୁ ଆସୁ ଯେ ତାହାର, ଏସବୁ ଭାବି ସନ୍ଦେହ ହୁଅଇ ମୋହର। ମୋତେ ଅବା ଡକାଇଲେ ନାହିଁ ଯେ ବେତାତ, ତୁମ୍ଭେ ତାଙ୍କର ପ୍ରଥମ ଜୁଆଇଁ ହେ ନାଥ। ପୁଣି ଦେବତାମାନଙ୍କ ଗୁରୁ ଯେ ଆପଣ, କି ନିମିତ୍ତ ନ ଡାକିଲେ ମୋର ପିତା ପୁଣ। ତେଣୁ ନାଥ ବ୍ୟାକୁଳିତ ମୋ ମନ ହୁଅଇ, ଆଜ୍ଞା ଦେଲେ ଯଜ୍ଞ ଦେଖିବାକୁ ଯିବି ମୁହିଁ। ଶୁଣିଣ ଶିବ ବୋଇଲେ ଆଗୋ ମାହେଶ୍ୱରୀ, ଅବରଣେ ଯିବ କିମ୍ପା ତାହାଙ୍କର ପୁରୀ। ଆବରଣ କଲେ ବଡ଼ ଅପମାନ ହେବ, ଏହି ନିନ୍ଦାକୁ ସଜନୀ କିପରି ସହିବ। ଅବରଣେ ଗଲେ ଯେଉଁ ଅପମାନ ହୋଇ, ଜାଣତ ଶାସ୍ତ୍ର ବଚନ କି କହିବି ମୁହିଁ। ପାର୍ବତୀ ବୋଇଲେ ନାଥ ସେ କଥା ପ୍ରମାଣ, ପିତା ଘର ମୋର ସେହି ମୂତ କନ୍ୟାପଣ। ତାଙ୍କ ଘରେ କିବା ମାନ ଅପମାନ ମୋର, ଆଦେଶ କରନ୍ତୁ ନାଥ ଯିବି ମୁଁ ସତର। ଯେତେ ମତେ ମହାଦେବ ଦେବୀଙ୍କୁ କହିଲେ, ବେଳୁ ବେଳ ଦେବୀ ବହୁ କଟାଳ କରିଲେ। ଅତ୍ୟନ୍ତ କଟାଳ ଯହୁଁ କଲେ ରୁଦ୍ରାୟଣୀ,
ଶିବ ବୋଲେ ସାବଧାନେ ଯାଅ ଗୋ ଭବାନୀ। ଆଜ୍ଞା ମାତ୍ରେ ଅଭିମାନେ ଏକାକୀ ହୋଇଣ ଗମନ କଲେ ପାର୍ବତୀ ପିତାଙ୍କ ଗୃହେଣ। ପଛେ ଶିବ ପାରିଷଦ ଗଣ ପଠାଇଲେ ସିଂହ ବାହନରେ ଦେବୀ ବିଜେ କରିଗଲେ। ଦେଖିଲେ ସେ ପ୍ରଭାବତୀ ପୁର ମନୋହର ଦେବଦାନବ ମାନବ ଆଦି ଯେ କିନ୍ନର ଗନ୍ଧର୍ବ ଚାରଣ ଆଦି ପୁରୀଣ ଅଛନ୍ତି। ନିଜେ ନାଶକର ଦ୍ୱାର ରକ୍ଷିଣ ଅଛନ୍ତି। ଯେତେବେଳେ ହୈମବତୀ ସିଂହ ଦ୍ୱାର ହେଲେ ଦ୍ୱାରପାଳ ଦେଖିଣ ଯେ ଦ୍ୱାର ଛାଡ଼ିଦେଲେ। ପାରିଷଦ ଗଣ ଦ୍ୱାର କରିଲେ ବାରଣ ଭଉଣୀଏ ବନ୍ଦାଇଲେ ଶିବଙ୍କ ଚରଣ। ମାତା ମଧ୍ୟ ଆସିଣ ଯେ କୋଳାଗ୍ରତ କଲେ ଅନ୍ତପୁର ମଧ୍ୟକୁ ସେ ନେବାକୁ ବସିଲେ। ଅଭିମାନେ ଦେବୀ ବାରେ ନ କହିଲେ ବାଣୀ ମାତାଙ୍କୁ ବୋଇଲେ କରୁ ଏତେ ହୀନ ମାନି। ଏହା କହି ଯଜ୍ଞଶାଳ ନିକଟେ ଦେଖିଲେ ଦକ୍ଷ ପ୍ରଜାପତି ଛନ୍ତି ସେଠାରେ ମିଳିଲେ। ଆହୁତି ଦିଅନ୍ତି ଦକ୍ଷ ହୋଇ ତ ସମନ ପଛରେ ମିଳିଲେ ଦେବୀ ଯାଇଣ ତକ୍ଷଣ। ପିତାଙ୍କୁ ବୋଇଲେ ଆହେ ଶୁଣନ୍ତୁ ପିଅର ଅକାରଣ କଲ ଶିବେ ନ ଡାକିଣ ପୁର। ଦେବଦେବ ମହାଦେବ ଦେବଙ୍କ ପ୍ରଧାନ ତାଙ୍କୁ ନ ବରିଲ ଯଜ୍ଞ ହେଲା କାରଣ। ଦକ୍ଷ ବୋଲେ ଅବରଣେ ଆସିଲୁ କେମ୍ପାଇଁ ପବିତ୍ର କାର୍ଯ୍ୟରେ ଯୋଗୀ ମୁଖକୁ ନ ଚାହିଁ। ଦେବଦେବ ହେଲେ କିସ ହେବ ଆଗ ସତୀ ଶ୍ମଶାନରେ ବୁଲେ ସେହି ବିକଟାଳ ମୂର୍ତ୍ତି। ଦିଗମ୍ବର ହୋଇଥାଏ ଘେନିଥାଏ ଥାଳ ତା ମୁଖ ଚାହିଁଲେ ଯଜ୍ଞ ହୋଇବ ନିଷ୍ଫଳ। ପାର୍ବତୀ ବୋଇଲେ ତାତ ନ ବୁଝିଲ ତୁମେ ଦେବଙ୍କୁ ବିଭବ ବାଣ୍ଟି ଦେଲେ ସଦାଶିବେ। ସକଳ ବିଭବ ଅଟେ ଅଧୀନ ଯାହାର ତାହାଙ୍କ ଦାନେ ଭୋଗନ୍ତି ସକଳ ମୋର। ଯୋଗେ ମହାଯୋଗୀ ଯେହୁ ଅବିକାର ମୂର୍ତ୍ତି ନିରାକାର ଦେବଙ୍କର ଅଂଶୁତପତି। ନାହିଁ ବି ସେ କେହି ଦେବ ତାହାଙ୍କ ସମାନ ତାହାଙ୍କୁ ଏ ତୁଚ୍ଛ ଭାଷା କହୁଛ କେଶନ। ଜାଣୁ ଜାଣୁ ହରାଉଛ ନିଜ ବଡ଼ପଣ ଜାଣିଲେ ସମ୍ପଦ ତବ ସରିବ ଏ କ୍ଷଣ। ନିଜ ଭ୍ରମ ବୁଝି ତାତ ବେଗେ ଆଣ ହର ତାଙ୍କ ବିନେ ଏହି ଯଜ୍ଞ ନିଷ୍ଫଳ ତୋହର। ଦକ୍ଷ ବୋଲେ ଯା କହିଲୁ ସେ କଥା ଯଥାର୍ଥ ପ୍ରକୃତି ଘେନିଣ ଲୋକ ହୁଅଇ ପୂଜିତ। ଯେଣୁ ଶିବର ପ୍ରକୃତି ଯୋଗୀ ଯେ ଅଟଇ ତେଣୁ ତାକୁ ଏ ସଭାକୁ ନ ଡାକିଲି ମୁହିଁ। ଯୋଗୀ ଆଣି ହୋଇ କିମ୍ପା ଆସିଲୁ ଏ ସ୍ଥାନ ଅପବିତ୍ର କଲୁ ଯଜ୍ଞ ଫେର ତୁ ବହନ। ଯେ ବାବା ନ ଜାଣି ଏଥି ଆସିଗଲୁ ତୁହି ଅନ୍ତପୁର ମଧ୍ୟେ ନାରୀ ମେଳେ ରହ ଯାଇ। ଏସନ ବଚନ ଦେବୀ ଦକ୍ଷ ଠାରୁ ଶୁଣି ବୋଇଲେ ତାତ ବିଧାତା ତୋତେ ଛାଡ଼ିଲାଣି। କି ଯଜ୍ଞ କି ଧର୍ମ କଥା ଦେଖାଉଛୁ ତୁହି
ଏହି କ୍ଷଣି ଏ ସମସ୍ତ ଦହି ପାରେ ମୁହିଁ। କିବା ଶକ୍ତି ତୋର ଅଟେ ତୁଚ୍ଛାର ବ୍ରାହ୍ମଣ, ଈଶ୍ୱରଙ୍କୁ ନିନ୍ଦା କରୁଅଛୁ ପୁଣ ପୁଣ। ତାହାଙ୍କର ତେଜ କି ତୁ ଶୁଣୁ ନାହୁଁ କନେ, ପିତା ବୋଲି ସବୁ ସହେ ସଂସାର ଦୂଷଣେ। ଏହା କହି ହୈମବତୀ ହୋଇଲେ ଲଜ୍ଜିତ, କିପରି କାହାକୁ ମୁଖ ଦେଖାଇବି ମୁଁ ତ। ଏହି ପିତା ସେହି ସ୍ୱାମୀ ଏ ସନ୍ଧି ସ୍ଥଳରେ, କି କରିବି ବୋଲି ଦେବୀ ଭାବିଣ ମନରେ। ବୋଇଲେ ସତୀ ଏ ସ୍ୱାମୀଙ୍କର ଅପମାନ, ନ ସହନ୍ତି ତିଳେ ଏହା ଶାସ୍ତ୍ରର ବଚନ। ଶିବଙ୍କର ନିନ୍ଦା ମୋହି ସହିବି କିପରି, ରେ ନିର୍ଲଜ ଆତ୍ମା କିମ୍ପା ନ ଯାଉ ବାହାରି। ଏସ ନ ଭାବିଣ ଦେବୀ ଶିବଙ୍କୁ ସ୍ମରିଲେ, ଶିବ ନାମ ଜପି କ୍ରୋଧେ କମ୍ପମାନ ହେଲେ। ଯଜ୍ଞ କୁଣ୍ଡ ମଧ୍ୟେ ଦେବୀ ପଡ଼ିଲେ ଡେଇଣ, ଆଶ୍ଚର୍ଯ୍ୟ ହୋଇଲେ ଦେଖି ସର୍ବଦେବଗଣ। ଦକ୍ଷ ବୋଲେ କିମ୍ପା ତୁମ୍ଭେ ଭାବନା କରୁଛ, ନରମେଧ ଯଜ୍ଞ ହେଲା ସବୁ ଦୁଃଖ ମୁଞ୍ଚ। ଦିଅ ହେ ଆହୁତି ତିଳେ ବିଳମ୍ବ ନ କର, ଦକ୍ଷ ଭଏ ଆହୁତି ଯେ ଦେଲେ ଦ୍ୱିଜବର। ଚାହୁଁ ଚାହୁଁ ଦେବୀ ଅଗ୍ନି ମଧ୍ୟେ ଗୋପ୍ୟ ହେଲା, ହାହାକାର ଶବଦ ଯେ ଚୌଦିଗ ଘୋଟିଲା। ନାରଦ ମୁନି ସେଠାରେ ଥିଲେ ଉଭା ହୋଇ, ମନ ଜାନେ ଚଢ଼ି କୈଳାସ ଆସିଲେ ସେହି। ଚକ୍ଷୁରୁ ଗଡ଼େ ଲୋତକ ଅତି ଦୁଃଖମତି, ଶିବଙ୍କ ପାଶେ ପ୍ରବେଶ ହୋଇଲେ ତଡ଼ତି। ଶିବ ବୋଇଲେ ହେ ଋଷି କିମ୍ପାଇଁ ବିଷଣ୍ଣ, ନାରଦ ବୋଲେ ସଂସାର ସରିଲା କପୁଣ। କହିବାକୁ ମୋ ମୁଖରେ ନ ଆସେ ବଚନ, କୁହ କୁହ ବୋଲି ଶିବ ବୋଇଲେ ତକ୍ଷଣ। ନାରଦ ବୋଇଲେ ଦେବୀ ଅଭିମାନେ ଗଲେ, ଦକ୍ଷ ଦ୍ୱାରେ ଯଜ୍ଞଶାଳେ ପ୍ରବେଶ ହୋଇଲେ। ଯେତେ ମତେ ମାହେଶ୍ୱରୀ କହିଲେ ବୁଝାଇ, ବେଳୁ ବେଳ କୋପି ଦକ୍ଷ ପ୍ରଜାପତି ସାଇଁ। ଧିକ୍କାରନ୍ତେ ଦେବୀଙ୍କୁ ସେ ସହି ନ ପାରିଲେ, ଯଜ୍ଞ ନଳ ମଧ୍ୟରୁ ଡେଇଣ ପଡ଼ିଲେ। ଋଷିମାନେ ଯେତେ ମତେ କହିଲେ ବୁଝାଇ, କାହା କଥା ତିଳେ ଦକ୍ଷ ଶୁଣିଲା ଯେ ନାହିଁ। ପୋଇଲେ ଚାଣ୍ଡାଳ ସଙ୍ଗେ ସମ ମହେଶ୍ୱର, ହାଡ଼ମାଳ ପିନ୍ଧି ବୁଲେ ଶ୍ମଶାନ ଭୂମିର। ତାହାର ମୁହଁକୁ ଜଗେ ଚାହିଁ ନ ଜଗାଇ, ତୁ କିମ୍ପା ଆସିଲୁ ଏଥେ ତାର ନାରୀ ହୋଇ। ପାର୍ବତୀ ନିଧନ ଶୁଣି ଦେବ ମହେଶ୍ୱର, ଶୋକେ ଆକୁଳ ହୋଇଣ ପଡ଼ିଲ ଭୂମିର। ଗଣେଶ କାର୍ତ୍ତିକ ଆସି ଚେତନା କରିଲେ, ଗୁଣକୁ ବାହୁନି ଦେବ ବହୁ ଶୋକ କଲେ। ବୋଇଲେ ଚାଣ୍ଡାଳ ମୋର ହୋଇଣ ଶ୍ୱଶୁର, ଅଭିମାନ କଲା ଯେବେ ମୋହର ଉପର। ନିଜ କନ୍ୟାକୁ ଏପରି ଦେଲା ଅପମାନ, କୁଳଶୀଳ ପଣ ତାର ଦେଖିବି ଏ କ୍ଷଣ। ତ୍ରିଭୁବନେ କିଏ ତାକୁ ରଖିବ ଏଥର, ସମୂଳେ ନାଶ କରିବି ପ୍ରଜାପତି କୁଳ। ଏହା କହି ଘନ ଘନ କରିଲେ ଗର୍ଜନ, ସର୍ବରୁଦ୍ର ବଳ ଆସି ମିଳିଲେ ତକ୍ଷଣ।
ନିଜ ନିଜ ଅସ୍ତ୍ର ଧରି ଗମନ କରିଲେ। କ୍ରୋଧେ କାର୍ତ୍ତିକ ଗଣେଶ ଆଗ ଭର ହେଲେ। ତ୍ରିଶୂଳ ଧରିଣ ହର ଅନ୍ତରାଳ ହୋଇ ଗମନ କରନ୍ତି ଶୂନ୍ୟ ଘୋର ରଡ଼ି ଦେଇ। ଆଜି ଏ ସଂସାର ନିଶ୍ଚୟ କରିବି ସଂହାର। ସର୍ବଦେବ କିମ୍ପାଇଁ ଆସିଲେ ଯଜ୍ଞ ଠାର। କହୁଁ କହୁଁ ରୁଦ୍ରଗଣ ଯଜ୍ଞ ପାଶେ ହେଲେ। ଯାହାକୁ ଦେଖିଲେ ତାକୁ ବିନାଶ କରିଲେ। ପ୍ରଥମ ଦ୍ୱାର ଆବୋରିଥିଲେ ରକ୍ଷଗଣ। ରୁଦ୍ରଗଣ ତେଜେ ସର୍ବେ ହରାଇଲେ ପ୍ରାଣ। କାର୍ତ୍ତିକେଶ୍ୱରଙ୍କ ବାଣ କିଏ ସହିପାରେ। ଦ୍ୱିତୀୟ ଦ୍ୱାର ଭାଙ୍ଗିଲେ ଅତ୍ୟନ୍ତ କ୍ରୋଧରେ। ଏହିପରି ସପ୍ତ ଦ୍ୱାର ଭାଙ୍ଗିଲେ କ୍ରୋଧେ। ଯେ ମୁଖେ ପଡ଼ଇ ତାକୁ ନାଶନ୍ତିନି କ୍ରୋଧେ। ଦେଉଳ ଯେତେ ମଣ୍ଡପ ଜଗତି ଅଟାଳି। ଭାଙ୍ଗି ରୁଦ୍ରଗଣ ସବୁ କରିଦେଲେ ଧୂଳି। ଦକ୍ଷକୁ ବୋଇଲେ ଈଶ୍ୱର ଯେ ବିଜେ କଲେ। ତୋହର ପୁର ସକଳ ସେହି ଭାଙ୍ଗିଦେଲେ। ଦକ୍ଷ ବୋଲେ ଦେବଗଣ କର ହେ ସମର। ଶୁଣି ଆଗ ଭର ହେଲେ କେତେ କମର। ରୁଦ୍ର ତେଜରେ ସେମାନେ ବ୍ୟଥିତ ହୋଇଲେ। ଦେବେନ୍ଦ୍ର ବୃହସ୍ପତିଙ୍କୁ ଜାଇଣ କହିଲେ। ଆହେ ଗୁରୁଦେବ କିସ କରିବ ବିଚାର। ଗୁରୁ ବୋଲେ ଅପସରି ଯିବ ହେ ସତର। ଶିବଙ୍କ କ୍ରୋଧରେ କେହି ବର୍ତ୍ତି ନ ପାରିବ। ଅକାରଣ କିମ୍ପା ଏଥି ଜୀବନ ତେଜିବ। ଶୁଣି ଇନ୍ଦ୍ର ଦେବଗଣ ଘେନି ଶୂନ୍ୟ ଗଲେ। ପ୍ରଭାବତୀ କଟକରେ ସକଳେ ପଶିଲେ। ଅନ୍ତପୁରେ ପଶି ନାରୀ ଗଣେ ପ୍ରହାରନ୍ତି। ପ୍ରାଣ ଭୟେ କିଏ କେଣେ ପଳାଇ ନ ଯାଆନ୍ତି। କ୍ରୋଧେ ଶିବ ଯଜ୍ଞ ପାଶେ ପ୍ରବେଶ ହୋଇଲେ। ରେ ରେ ଦକ୍ଷ ବୋଲି ଏକ ଗର୍ଜନ ଛାଡ଼ିଲେ। ସେ ଗର୍ଜନେ କେତେ ଋଷି ଶୃବ ଧରିଥିଲେ। ତାହାଙ୍କ ହସ୍ତରୁ ଖସି ପଡ଼ିଲା ଭୟରେ। ଯଜ୍ଞ ସ୍ଥାନେ ରୁଦ୍ରଗଣ ପଶିଲେ ଝସାଇ। ପ୍ରହାରିଲେ ଋଷିଙ୍କି ସେ ମହାକ୍ରୋଧ ହୋଇ। ପ୍ରାଣ ଭୟେ ଋଷି ମାନେ କଲେ ପଳାୟନ। ତ୍ରିଶୂଳେ ପିଟନ୍ତେ ଶିବ ଦକ୍ଷ ଉପରେଣ। ବେନି ଖଣ୍ଡ ହେଲା ଦକ୍ଷ ଗଣ୍ଡି ମୁଣ୍ଡ ଭିନ୍ନ। ଅଗ୍ନି ମଧ୍ୟ ମୁଣ୍ଡ ଯାଇ ପଡ଼ିଲା ବହନ। ଏସନ ଘଟଣା ଦେଖି ଦକ୍ଷ ରାଜରାଣୀ। ଅର୍ଘ୍ୟ ଥାଳି ଧରି ଦେବୀ ଆସିଲେ ତକ୍ଷଣୀ। ବିନୟେ ନାନାଦି ସ୍ତୁତି ଶିବଙ୍କୁ ସେ କଲେ। ଅର୍ଘ୍ୟଙ୍କୁ ଶିବଙ୍କ ପାଦ ପଦ୍ମେ ବନ୍ଦାଇଲେ। କ୍ରୋଧେ ଶିବ ନ ମତେ ବୋଇଲେ ବଚନ। ଏ ଲିଙ୍ଗକୁ ପୂଜା କର ଯେବେ ତୋର ମନ। ମହାଲଜ୍ଜା ପାଇ ସତୀ ବିକଳ ହୋଇଲେ। ଏତେ ଦଣ୍ଡ ଦେଇ ଶିବ ସାନ୍ତ୍ୱନା ନହିଲେ। ଆବର ଅଟେ ମୁଁ ତାଙ୍କ ମାତାଙ୍କ ସମାନ। ମୋତେ ପରି କହିଲେ ଅନୀତି ବଚନ। କିମ୍ପାଇଁ କ୍ରୋଧ ମୁହିଁ କରିବି ତ ଆଉ। କ୍ରୋଧେ ଦେବୀ ଶାପ ଦେଲେ ଶୁଣ ମହାବାହୁ। ଆଜିଠାରୁ ଲିଙ୍ଗ ରୂପେ ପୂଜା ପାଅ ତୁମ୍ଭେ। ଯେଣୁ ମୁଁ ଆଦ୍ୟରେ ପୂଜା କଲି ଭୟ ଭାବେ। ଶାଶୁଙ୍କ ଅବସ୍ଥା ଦେଖି ଶିବ ଶାନ୍ତ ହେଲେ। ତହୁଁ ସର୍ବରୁଦ୍ରଗଣ ନିବୃତ୍ତ ହୋଇଲେ। ଶିବଙ୍କର କ୍ରୋଧ ଶାନ୍ତ ହୋଇଲା କଜହୁଁ।
विष्णु को घेनिण सर्व देवगण तहु विनय करिले आसी शिवंक पासरे पादे पड़ी स्तुति कले बहु विनय रे श्रीहरि को देखी शिव कोलाग्रत कले श्रीहरि तांकु मधुरे वचन कहिले तुम्भे अट जगतर एकमात्र धार इच्छा कले क्षणे सर्व करिब संहार एहि छार दक्ष प्रजापति द्विजवर सामान्य लोक को कोप किंपा दिगंबर शिव बोले देख हरि देवंक विचार मोते न बरिला दक्ष ए महायज्ञर केउ परि देवगण यज्ञ को आसिले किंपाई से मोते एथि संखोलन कले शुणे न पार्वती आसी पितांको कहन्ते तांको पुण दक्ष धिक्कारिले नाना मते अभिमाने महासती तेजिले जीवन कुह हरि एहा कि हो विवेकतापण श्रीहरि बोइले देव क्रोध शांत कर पूर्वर कथा को देव मनरे सुमर पार्वती संगे विच्छेद तुम्भर होइब पुणी किछि दिने तुम्भे सती को पाइब न भाल देव विधातार गति केतेबेले किए ताहा आनन करन्ति आहे सर्वदेव गण तुम्भर विचार बुद्धिवृत्ति लोप किबा होइला तुम्भर आहे इंद्र आहे चंद्र आहे देवगण हे अनंत हे कुबेर आदि देवगण निज निज भार्या घेनी सभा को आसिले सभारे बसिण शिवंकु जे न देखिले किंपाई दक्ष को एहा न कहिल तुम्भे ब्रह्मा भଳି किछि न कहिले दक्ष लोभे जेबे बा दक्ष तुम्भर कथा नास्ति कले किंपा तुम्भे यज्ञ स्थान न तेजिल भले एणु मु भाळई तुम्भर जे बुद्धि नाही एसबु विपद तुम्भ निमित्त घटई जेतेबेले महासती तेजिले जीवन किंपा तेतेबेले मते न कल स्मरण एही परि सर्वदेवे तिरस्कार कले शुणी न शिव विष्णु को बहु प्रशंसिले संतोष हुअन्ते हर सर्वदेव गण बहुत प्रार्थना कले शिवंक चरण दक्षराणी हस्त जोड़ी उभा अछि होई बोले सर्वदोष क्षम आहे उमा साई मो स्वामी जीव दान दियंतु आपण सर्वदेव गण अनुरोध कले पूर्ण संतोष होइण शिव मस्तक जोड़िले न पान्ते को छाग मुंड से आनिले दक्ष प्रजापति गंडीरे जे जोड़ी देले जीवन्यास मंत्री तांको जीव दान देले प्राण पाई प्रजापति लज्जित होइण शिवं को प्रार्थना कले भक्ति बहीण परस्परे संभाषण करी शांत हेले विदाय नहीं जे जहा आश्रम को गले इंद्र चंद्र नाग कुल वरुण कुबेर ब्रह्मा विष्णु आदि जेते अमर निकर समस्ते निज पुर को करिले गमन रुद्रगण संगे घेनी देव त्रिलोचन
କୈଳାସପୁରକୁ ସେହି ଗମନ କରିଲେ। ପାର୍ବତୀ ବିହୀନେ ସେହୁ ଚିନ୍ତିତ ହୋଇଲେ। କୈଳାସେ ବସିଣ ହର ବହୁ ଦୁଃଖୀ ହୋଇ। ପାର୍ବତୀ ପାର୍ବତୀ ବୋଲି ବିକଳ ଲୋଟଇ। ଗଣେଶ କାର୍ତ୍ତିକ ନନ୍ଦୀ ପାରିଷଦ ଗଣ। ଶିବଙ୍କୁ ବୋଧିଣ ସେହି କହିଲେ ବଚନ। ତୁମ୍ଭେ ପ୍ରଭୁ ଦେବ ଦେବ ଅଟ ନିର୍ବିକାର। ସକଳ ପ୍ରାଣୀ ମାନଙ୍କ ଏକ ମୂଳାଧାର। ତୁମ୍ଭେ ଯୋଗାରୂଢ଼ ପ୍ରଭୁ ବ୍ରହ୍ମାଣ୍ଡ ଧାରଣ। ପରମ ପଦକୁ ସଦା କର ପ୍ରଭୁ ଧ୍ୟାନ। ଭାବିଲେ କି ହେବ ଆଉ ହେ ପ୍ରଭୁ ଈଶାନ। ଭୂତ ଭବିଷ୍ୟତ ସର୍ବ ଜାଣତ ଆପଣ। କାଳର ବଳେ ସମସ୍ତ ଜଗତେ ଚଳନ୍ତି। ତେଣୁ ଦଇବ କୌଣସି ଲୋକେ କହିଥାନ୍ତି। କେତେବେଳେ ଲୋକଙ୍କୁ ଯେ ବୁଝାଅ ଆପଣ। ବାତୁଳ ପରାୟ ଦେବ ହେଉଛ କେଶନ। ଅଦ୍ୟ ସନାତନୀ ଦେବୀ ପ୍ରକୃତି ରୂପିଣୀ। ତାଙ୍କର କେବେ କି ଅବସାନ ଅଛି ପୁଣି। ଆପଣଙ୍କ ତିରସ୍କାର ପିତାଙ୍କ ବଚନ। ତେଣୁ ଦେବୀ ଶରୀରକୁ କରିଲେ ଗୋପନ। ଅଳ୍ପ ଦିନରେ ପୁଣି ପାଇବ ସାକ୍ଷାତ। ନିଜେ ଉଦ୍ଧବ ହୋଇବେ ଜଗତର ମାତ। ନଭାଳ ନଭାଳ ଦେବ ମନ କର ସ୍ଥିର। ତୁମ୍ଭର ଯେ କ୍ରୋଧ ନଷ୍ଟ ହୋଇବ ସଂସାର। କାର୍ପଣ୍ୟ ବଚନ ଶୁଣି ଦେବ ତ୍ରିପୁରାରୀ। ଯୋଗ କରିବାକୁ ଗଲେ ବ୍ରହ୍ମେ ମଦ ଭରି। ପବିତ୍ର ହର ଉଦ୍ୟାନ ବନରେ ମିଳିଲେ। ତହିଁ ମଧ୍ୟେ କାଳେଶ୍ୱରୀ ବନେ ପ୍ରବେଶିଲେ। ସେବନ ମହିମା କିବା କହିବଇ ମୁହିଁ। ଅବସନ୍ତରେ ବସନ୍ତ ତହିଁ ଯେ ବହଇ। ଅସନ ପିଆଳ ଶାଳ କେନ୍ଦୁ ଯେ କଇଁଥ। ଆମ୍ବ ଲେମ୍ବୁ ବର କୋଳି ପୁନାଗ ସ୍ୱସ୍ଥ। ପଣସଟ ଭାନା ରଙ୍ଗ ଜେଉଟ ଖଜୁର। ଡାଳିମ୍ବ ପିଜୁଳି ହେନା ପୁଣି ଯେ ମନ୍ଦାର। ବେଲ ବକୁଳ ଯେ କନିଅର ନାଗେଶ୍ୱର। ମଲ୍ଲି ଗୋଲାପ ରଙ୍ଗଣୀ ନିଆଳି ଟଗର। ଏହିପରି ନାନା ଜାତି ବୃକ୍ଷ ପରିପୂର୍ଣ୍ଣ। ତା ସଙ୍ଗେ ପୋଖରୀ ଏକ ଅତି ବିତପନ। ଚାରିପାଶେ ବେଣୁ ବୃକ୍ଷ ପ୍ରାଚୀର ପ୍ରକାରେ। ଧାଡ଼ି ଧାଡ଼ି ଶୋଭା ପାଏ ଅତି ମନୋହରେ। ହଂସ ସାରସ ଯେ ବଣି ପାତି ହଂସ କୂଳ। ଶୁକ ସାରି କୁମ୍ଭାଟୁଆ ଆବର କୋକିଳ। ମୃଗଗଣ୍ଡା ସମ୍ବର ବାହୁଟିଆ ହରିଣ। ନାନାଦି ହିଂସ୍ର ଜନ୍ତୁରେ ବନ ପରିପୂର୍ଣ୍ଣ। ହେଲେ କି ହୋଇବ ଦେବ ଦେବ ପ୍ରଭାବରେ। ସମସ୍ତେ ଏକତ୍ରେ ଭ୍ରମନ୍ତି ଯେ ସେହିଠାରେ। ହିଂସାବାଦ କପଟ ଯେ ମାନ ଅଭିମାନ। କେବେ ତପ ବଳେ ନ ପଶଇ ସେହି ସ୍ଥାନ। ସେବନ ମଧ୍ୟରେ ଅଛି ବଟ ମନୋହର। ବେନି କ୍ରୋଶ ଦୀର୍ଘ ପ୍ରତି ଅଟେ ସେ ବଟର। ଆକାଶକୁ ଡାଳ ମାନ ବିସ୍ତାର ହୋଇଛି। କିଅ ବା ମେରୁ ଆସିଣ ତହିଁ ଯେ ରହିଛି। ମହାସିନ୍ଧୁ ବଟ ସେହି ବିଖ୍ୟାତ ତ୍ରିପୁରେ। ନିର୍ମଳ କବଚ ନାମେ ବିଖ୍ୟାତ ଧରାରେ। ଦେବ ଋଷି ତପି ଜପି ଅସଂଖ୍ୟ ତାପସ। ସେ ସ୍ଥାନରେ ରହି ତପ କରନ୍ତି ବିଶେଷ। ସର୍ବଦା ଯଜ୍ଞ ହୋମରେ ପୂର୍ଣ୍ଣ ସେହି ସ୍ଥାନ।
କିଅ ବା ସେ ଯଶବନ୍ତପୁରର ସମାନ। ସେମାନେ ସେଠାରେ ଥାଇ ତପସ୍ୟା କରନ୍ତି, ତାଙ୍କ ତପ ପୂର୍ଣ୍ଣ ଯେ କରନ୍ତି ଯଦୁପତି। ଅନ୍ତରିକ୍ଷ ନାମେ ଏକ ମହାସାଧୁ ବର, ଯୋଗ ଭଏ ପୁରିଲା ସେ ସବର ପୟର। ସପ୍ତାଙ୍ଗକୁ ଭେଦି ଅଷ୍ଟାଙ୍ଗରେ ଲୟ କଲା, ପବନ ଭକ୍ଷିଣ ବହୁ ବରଷ ରହିଲା। ତ ସେ ତାକୁ ମହେଶ୍ୱର ଦିବ୍ୟ ରଥ ଦେଲେ, ତପ ଫଳେ ଅନ୍ତରିକ୍ଷେ ସେ ସାଧୁ ଚଳିଲେ। ଦିବ୍ୟ ଭୁବନରେ ଯାଇ କରିଲେ ସେ ବାସ, ସଂସାର ଯାତନା ସବୁ ଛାଡ଼ିଲେ ତାପସ। ସେହି ବଟ ମୂଳେ ବିଜେ କଲେ ମହେଶ୍ୱର, ନିର୍ମଳ ମନରେ ଧ୍ୟାଇଲେ ସେ ନିରାକାର। ଯେତେବେଳେ ଯୋଗାସନେ ବସିଲେ କସେହି, ମାୟାମୋହ ତାଙ୍କ ଅଙ୍ଗୁ ଗଲା ଦୂର ହୋଇ। ବ୍ରହ୍ମେଲୟ ଦେଇଣ ସେ ଉଜାଣି ଟେକିଲେ, ଶିଶୁ ମୁନା ରନ୍ଧ୍ରେ ନେଇ ମନକୁ ରଖିଲେ। ଇଅଁଳା ପିଅଁଳା ଷଡ଼ ଚକ୍ରକୁ ତେଜିଣ, ଶୂନ୍ୟମଣ୍ଡଳରେ ହେତୁ ରଖିଲେ ଈଶାନ। ଯେପରି ଯେଉଁ ମନରେ କଲେ ସେ ଧ୍ୟାନ, ତାହା ଏବେ କରୁଅଛି ଶୁଣ ସାଧୁଜନ। ପରମ ଗୁପତ ଏହି ମନ୍ତ୍ର ଯନ୍ତ୍ର ସାର, ଭାଷା ବନ୍ଧେ ଦାସ କ୍ଷେତ୍ର କରଇ ପ୍ରଚାର। ଇତି ଶ୍ରୀଲିଙ୍ଗ ପୁରାଣେ ପ୍ରଥମ ଖଣ୍ଡେ ଦକ୍ଷ ଯଜ୍ଞ ବିବରଣେ ନାମ ତୃତୀୟ ଅଧ୍ୟାୟ।